ଓମ୍ ଶାନ୍ତି। ବିଧି ସେ ସିଦ୍ଧି ସିରିଜ୍ର ନବମ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆମର ଆତ୍ମା କେତେ ପାୱାରଫୁଲ୍ ଅଟେ, ଏହାକୁ ପରୀକ୍ଷା କରିବାର ବିଧି। ବାବା କହୁଛନ୍ତି, ଲାଇଟ୍ର ବିଶେଷତା କ'ଣ ହୋଇଥାଏ? ଲାଇଟ୍ର ବିଶେଷ ଗୁଣ ହେଉଛି ଯେଉଁ ଜିନିଷ ଯେମିତି ସେମିତି ସ୍ପଷ୍ଟ ଦେଖାଯାଇଥାଏ, କିନ୍ତୁ ଅନ୍ଧାରରେ ଯେଉଁ ଜିନିଷ ଯେମିତି ସେମିତି ସ୍ପଷ୍ଟ ଦେଖାଯାଇ ନଥାଏ। ତେବେ ଲାଇଟ୍ର ବିଶେଷ ଗୁଣ ହେଲା ଅସ୍ପଷ୍ଟକୁ ସ୍ପଷ୍ଟ କରିବା। କିନ୍ତୁ ଯେତେ ଅଧିକ ୱାଟ୍ର ବଲ୍ ହୋଇଥିବ, ସେତିକି ଅଧିକ କ୍ଲିଅର ଦେଖାଯିବ। ଠିକ୍ ସେହିପରି ଆତ୍ମାର ଲାଇଟ୍ର ପରସେଣ୍ଟେଜକୁ ପରଖିବାର ବିଧି ମଧ୍ୟ ଠିକ୍ ଏଇଆ। ପ୍ରଥମତଃ ନିଜର ପୁରୁଷାର୍ଥର ମାର୍ଗ ସ୍ପଷ୍ଟ ଥିବ, ଅର୍ଥାତ୍ ଲାଇନ୍ କ୍ଲିଅର ଦେଖାଯାଉଥିବ। ଆଉ ଦ୍ୱିତୀୟ, ନିଜର ଭବିଷ୍ୟତର ଦୈବୀ ଷ୍ଟାଟସ୍ ବି ଦେଖାଯାଉଥିବ। ଆଉ ତୃତୀୟ, ଯେଉଁମାନଙ୍କର ସେବା କରିବା, ଯେତିକି ଆମର ଆତ୍ମାର ଲାଇଟ୍ ପାୱାରଫୁଲ୍ ହେବ, ସେତିକି ତାଙ୍କୁ ମଧ୍ୟ ସହଜ ଆଉ ସ୍ପଷ୍ଟ ରାସ୍ତା ଦେଖାଇ ପାରିବା। ବାବା କହୁଛନ୍ତି, ଯେତିକି ଆତ୍ମାର ଲାଇଟ୍ର ପରସେଣ୍ଟେଜ ଅଧିକ ହେବ, ସେତିକି ପ୍ରତ୍ୟେକ କଥାକୁ ସ୍ପଷ୍ଟ ଦେଖିପାରିବା, ଅର୍ଥାତ୍ ଜାଣିପାରିବା। ଯଦି ଆତ୍ମାର ଲାଇଟ୍ର ପରସେଣ୍ଟେଜ କମ୍ ରହିବ, ତେବେ ନିଜର ପୁରୁଷାର୍ଥରେ ସ୍ପଷ୍ଟତା ଆସିବ ନାହିଁ, ଆଉ ଆମେ ଯାହାକୁ ରାସ୍ତା ବତେଇବା, ସିଏ ମଧ୍ୟ ନିଜର ପୁରୁଷାର୍ଥର ମାର୍ଗ ଆଉ ଲକ୍ଷ୍ୟକୁ ସ୍ପଷ୍ଟ ଜାଣିପାରିବ ନାହିଁ। କିନ୍ତୁ ଯାହାର ଆତ୍ମାର ଲାଇଟ୍ର ପରସେଣ୍ଟେଜ ଅଧିକ ଥିବ, ସିଏ ନା ନିଜେ ଦ୍ୱନ୍ଦ୍ୱରେ ରହିବ, ନା ଅନ୍ୟକୁ ଦ୍ୱନ୍ଦ୍ୱରେ ପକେଇବ। ପରମପିତା ପରମାତ୍ମା ଶିବ ବାବା ଆମକୁ ଗୋଟିଏ ପ୍ରୋଜେକ୍ଟରର ସୁନ୍ଦର ଉଦାହରଣ ଦେଇ ବୁଝାଉଛନ୍ତି। ପ୍ରୋଜେକ୍ଟର ଆପଣ ତ ଦେଖିଛନ୍ତି। ପ୍ରୋଜେକ୍ଟର ଯାହାଦ୍ୱାରା ଆମେ ଦୃଶ୍ୟ ଦେଖିଥାଉ। ଗୋଟିଏ ସାଇନ୍ସର ଶକ୍ତିର ପ୍ରୋଜେକ୍ଟର, ଆଉ ଗୋଟିଏ ଆମର ଦିବ୍ୟ ନେତ୍ର ରୂପୀ ପ୍ରୋଜେକ୍ଟର। ଏହା ହେଉଛି ଈଶ୍ୱରୀୟ ଶକ୍ତିର ପ୍ରୋଜେକ୍ଟର। ଯେମିତି ଯେତିକି ପ୍ରୋଜେକ୍ଟରର ପାୱାର ଅଧିକ ହେବ, ସେତିକି ଚିତ୍ର କ୍ଲିଅର ଦେଖାଯିବ। ଠିକ୍ ସେହିପରି ଆମ ଈଶ୍ୱରୀୟ ସନ୍ତାନମାନଙ୍କର ଦିବ୍ୟ ନେତ୍ର ଯେତିକି କ୍ଲିଅର ହେବ, ଅର୍ଥାତ୍ ଆତ୍ମୀୟତାରେ ସମ୍ପୂର୍ଣ୍ଣ ହେବ, ସେତିକି ଆମ ପିଲାମାନଙ୍କର ନେତ୍ର ଦ୍ୱାରା ଅନେକ ଚିତ୍ର ଦେଖିପାରିବେ, ଆଉ ଏମିତି ଦେଖାଯିବ ଯେମିତି ପ୍ରୋଜେକ୍ଟର ଦ୍ୱାରା ସ୍ପଷ୍ଟ ଦେଖାଯାଇଥାଏ। ଏହି ଦିବ୍ୟ ନେତ୍ର ଦ୍ୱାରା ବାପଦାଦା ଆଉ ସମ୍ପୂର୍ଣ୍ଣ ରଚନାର ସ୍ଥୂଳ ଲୋକ, ସୂକ୍ଷ୍ମ ଲୋକ ଆଉ ମୂଳବତନ, ତିନି ଲୋକର ଚିତ୍ର ସ୍ପଷ୍ଟ ଦେଖାଯାଇପାରିବ। ବାବା କହୁଛନ୍ତି, କେହି ବି ଆମ ସାମ୍ନାକୁ ଆସିଲେ ଏହି ସବୁ ସାକ୍ଷାତକାର ଆମ ଦିବ୍ୟ ନେତ୍ର ଦ୍ୱାରା କରିପାରିବ। ବାବା କହୁଛନ୍ତି, ଆମର ପୁରୁଷାର୍ଥ ଆମେ ଆମର ସେବା ଦ୍ୱାରା ମଧ୍ୟ ଜାଣିପାରିବା। ଆମେ ଯାହାର ସେବା କରୁଛେ, ତାର ମାର୍ଗ ସ୍ପଷ୍ଟ ହେଉଛି ତ? ଯଦି ସ୍ପଷ୍ଟ ହେଉନାହିଁ, ତାହେଲେ ଆମର ହିଁ ଲାଇଟ୍ର ପରସେଣ୍ଟେଜ କମ୍ ଅଛି। ବାବା ଗୋଟିଏ ସ୍ୱମାନ ଦେଇ କହୁଛନ୍ତି, "आप एक एक ମାଷ୍ଟର ରଚୟିତା हो।" ବାବା କହୁଛନ୍ତି, ମାଷ୍ଟର ରଚୟିତା। ମାଷ୍ଟର ରଚୟିତା ନିଜର ରଚନା ଦ୍ୱାରା ବି ନିଜର ପାୱାରକୁ ପରଖି ପାରିବ। ବାବା ଏଥିପାଇଁ ନିଜର ଲାଇଟ୍ର ପରସେଣ୍ଟେଜକୁ ବଢ଼ାଇବା ପାଇଁ କହୁଛନ୍ତି, ଯାହାଦ୍ୱାରା କେହି ବି ଆମ ସାମ୍ନାକୁ ଆସିଲେ ସେହି ଚିତ୍ର ସବୁ ଦେଖିପାରିବେ। ଆଖିକୁ ଦେଖିକି ହିଁ ବୁଦ୍ଧି ଯୋଗ ଦ୍ୱାରା ଅନେକ ସାକ୍ଷାତକାର ହେବ। ବାବା କହୁଛନ୍ତି, ଏମିତି ସାକ୍ଷାତକାର ମୂରତ ନିଜକୁ ବନାଇବାର ଅଛି। କିନ୍ତୁ ସାକ୍ଷାତକାର ମୂରତ ସିଏ ବନିପାରିବ, ଯିଏ ସବୁବେଳେ ସାକ୍ଷୀ ସ୍ଥିତିରେ ରହୁଥିବ। ତାର ଆଖି ପ୍ରୋଜେକ୍ଟରର କାମ କରିବ ଆଉ ତାର ମୁଖ ସବୁବେଳେ ଚମକୁଥିବାର ଦେଖାଯିବ। ବାବା କହୁଛନ୍ତି, ବିନାଶର ସମୟରେ ମଧ୍ୟ ଏହି ଲାଇଟ୍ର ରୂପ ଆମକୁ ବହୁତ ସାହାଯ୍ୟ କରିବ। ଆମ ପାଖକୁ ଅନେକ ପ୍ରବୃତ୍ତିର ଲୋକ ଆସିବେ, କିନ୍ତୁ ଆମର ଏହି ଦେହକୁ ନ ଦେଖି ଆମର ଚମକୁଥିବା ବଲ୍ ଭଳି ଆତ୍ମାକୁ ଦେଖିବେ। ଯେତେବେଳେ ଦେହକୁ ଦେଖିବେ ନାହିଁ, ସେତେବେଳେ ତାଙ୍କର ତମଗୁଣୀ ଦୃଷ୍ଟି ବା ବୃତ୍ତି ଆପେ ଆପେ ଶେଷ ହୋଇଯିବ ଆଉ ଆମେ ସବୁ ପ୍ରକାରର ପରିସ୍ଥିତିକୁ ପାରି କରିପାରିବା। ଇଏ ଥିଲା ଆଜିର ବିଷୟ, ଆତ୍ମାର ଶକ୍ତିକୁ ପରଖିବାର ବିଧି, ଯାହାକି 2 ଫେବୃଆରୀ 1970 ମସିହାର ଅବ୍ୟକ୍ତ ମହାବାକ୍ୟରୁ ଏହି ବିଧି ସେ ସିଦ୍ଧି ପୁସ୍ତକରେ ସଂକଳନ କରାଯାଇଛି, ଯାହାକୁ ମୁଁ ନିଜେ ଶିଖୁଛି ଏବଂ ଆପଣଙ୍କ ସହ ସେୟାର କରୁଛି। ଆଚ୍ଛା, ଓମ୍ ଶାନ୍ତି।